ତ ସାଙ୍ଗମାନେ ସକାଳୁ ସକାଳୁ ମାନୁର ମୋର ଆସି ପଡ଼ିଥିଲୁ ଗୋଟେ କାମକୁ, ଯେଉଁଠି ଆମକୁ ଲଗାଇବାର ଥିଲା 5ଟା କ୍ୟାମେରା ଆମକୁ ଲଗାଇବାର ଥିଲା। ତ ଏଠି ଆମେ ମନ୍ଦିର ଭିତରକୁ ଆସିଥିଲୁ ତାଙ୍କ ଘରର। ତ ଦେଖ ଏଠି ଲାଗିଯିବ ଆମର 2ଟା କ୍ୟାମେରା, ତାର ଏଠି ବାହାରିବ ଯେଠିକି ଆମର ପାଇପ୍ ପଡ଼ିଛି ମାନୁ ସିଡ଼ି ଫିଡ଼ି ନେଇକି ଯାଇ କାଟିବା ପାଇଁ। ଆଉ ଦେଖନ୍ତୁ ଫାଇବର ତାରଟା ଆମେ ଟିକେ ପଶେଇଥିଲୁ, କାରଣ ଏଇଟା ଟିକେ ଯେ ଭଳିଆ ଆମର କାମ କରେ। ତ ସେଥିପାଇଁ ଦେଖନ୍ତୁ ଏପଟେ 2ଟା ତାର ବାହାରି ପଡ଼ିଛି, ଆଉ ସେପଟେ ବି ଆମର 2ଟା ତାର ବାହାରି ପଡ଼ିଛି। ଠିକ୍ ଅଛି, ତ ମାନୁ ଏଠି ବସିକି ସେ ତାର କ୍ୟାମେରା ଖୋଲାଖୋଲି କାମ କରୁଥିଲା, ମୁଁ ଟିକେ ଭିଡ଼ିଓ କରୁଥିଲି। ଆଉ ଏଠି ଦେଖନ୍ତୁ ମୋ ବିଏଚ୍ ଧରିକି ରେଡ଼ି ହେଇଯାଇଛି। ଆଉ ଟିକେ ଦେଖିକି କହିବେ ଏଇଟା ହେଉଛି କେଉଁ ପକ୍ଷୀ। ଠିକ୍ ଅଛି, ମାନୁ କ'ଣ କହୁଛି କି ଚିଞ୍ଚାଇବା ପକ୍ଷୀ ନା କ'ଣ ଗୋଟେ କହୁଛି। ଠିକ୍ ଅଛି, ତ ଏଠି ଦେଖୁଛନ୍ତି ଏଇଟା କେଉଁ ପକ୍ଷୀ ମୋତେ ଟିକେ କହିବେ। ଆଉ ଜୁମ୍ କରିଦେଉଛି, ମାନେ ବହୁତ ଜୋରେ ଏଠି ମାନେ ପାଟି କରୁଛନ୍ତି, ଚାଁ ହେଉଛନ୍ତି ଯେ ମୁଣ୍ଡ କ'ଣ ହେଇଯାଉଛି, କାମ କରିହେଉନି ହେଲା। ଭାବୁଥିଲୁ ଟିକେ ନେଇକି ଚିକେନ୍ ଝୋଳ କରିଥାନ୍ତୁ, ଛାଡ଼ କ'ଣ କରିବା। ଆଉ ଦେଖନ୍ତୁ କେତେ ଉପରେ ମୁଁ ଠିଆ ହେଇଛି, ତଳେ ଗୋଟେ ଟାଙ୍କି ତାଙ୍କର ଅଛି। ଆଉ ମାନୁ ଏଠି ଚଢ଼ିକି ସିଏ ତାର ଗୋଟେ ଖୁସିରେ ଗୋଟେ ଲଗାଉଛି କ୍ୟାମେରା ଆଉ ହେଲା। ଆଉ ଦେଖନ୍ତୁ କେଉଁ ଭଳିଆ ପାଗ ଫାଗ ସବୁ ଦେଇଛି। ଦେଖନ୍ତୁ ଏଇ ଜାଗାଟା ଆମକୁ କଭର୍ କରିବାର ଅଛି ସେ ଗୋଟେ କ୍ୟାମେରାରେ। ଆଉ 4ଟା କ୍ୟାମେରା, ଗୋଟେ କ୍ୟାମେରା ଘରେ ଲାଗିବ, ଆଉ 2ଟା କ୍ୟାମେରା ଦେଖନ୍ତୁ ଏଠି ଗୋଟେ ଲାଗିଛି। ସେ ମାନୁ ଏବେ ତାର ବାଡ଼ିକି ଆଣୁଛି, ଭିଡ଼ିଓ ଟିକେ ମୁଁ ଷ୍ଟପ୍ କରିକି ଏପଟକୁ ଆଣିଥିଲି ହେରି। ଆଉ ଗୋଟେ ଜଷ୍ଟ ତା ଅପୋଜିଟ୍ ଆଗରେ ଲାଗିବ। କଣ୍ଟା ବାଡ଼ି କେମିତି ଲାଗୁଛି କିଛି କହୁଛି, ସିରିୟସ୍ ଅଛନ୍ତି କିଛି କହିବାକୁ, ମାନେ ସେ ନାରାଜ। ଦେଖିପାରୁଥିବେ ଆଉ ଏତିକି ମାତ୍ର ତାର ବାଡ଼ିଆର ଅଛି। ଆଉ ଜାଗା କେଉଁ ଭଳିଆ ଦେଖନ୍ତୁ। ଆମର ଗୋଟେ ପିଲା ଦରକାର, ଆଉ ଗାଡ଼ିରେ ତେଲ ପକାଇବାକୁ ଦେବି 100, ଖାଇବି 800, କିଏ ରହିବ ଆସ। ତ ଭାଇ ଦେଖ ଏଇଠି ଗୋଟେ ଇଲେକ୍ଟ୍ରିକ୍ ବାଲା କାମ କରିଥିଲା ଭାଇ, ତାକୁ କ'ଣ କହିବି ଛାଡ଼। ତ ଏଠି ଦେଖନ୍ତୁ ସିଏ ମାନେ ଆମର ଏଠି ଯେଉଁଠି ତୁମେ ଫାଇଭ୍ ତାର ବାହାରିଥିଲା ସେଠୁ ସିଧା ପାଇପ୍ ଆସିକି ଏଠି ଆମର ପଡ଼ିପାରିଥାନ୍ତା। ସେ ଦେଖନ୍ତୁ କେଉଁ ଭଳିଆ ବୁଲେଇ ବୁଲେଇକି ନେଇଛି। ଫାଷ୍ଟ ଏଠି ଆଣିଛି, ଦେଖନ୍ତୁ ଏଇ ରାସ୍ତାରେ ବୁଲିକି ଆସିଛି। ଏଠି ଗୋଟେ ଜଙ୍କସନ୍ ବକ୍ସଟା ଦେଖ ଅଛି, ଏଠିକି ଆଣିଛି, ସେ କାନ୍ଥରୁ ଏପଟକୁ ଆଣିଛି। ତାର ସେଠୁ ସେ ବୁଲେଇ ବୁଲେଇ ଆଣିଛି ଏଠିକି, ଏଠି ବୁଲେଇକି ନେଇଛି ଉପରକୁ, ପୁଣି ଉପରୁ ପୁଣି ସିଏ ଆଣିଛି ସେ ତଳକୁ ଆଣିଛି, ପୁଣି ସାଇଡ଼ରୁ ଆଣିକି ସେପଟକୁ ଛାଡ଼ିଛି। ମାନେ ଏତେ ପାଲା କରିବା କ'ଣ ଦରକାର ଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ। ଭୋକ ଲାଗିଲେ ଏବେ ରେଟ୍ରେ ପାନ ଖାଇକି ଯାଇଥିଲା ମୁଢ଼ି ମିକ୍ସଚର। ସକାଳଟାକୁ ମାନେ ମୁଢ଼ି ମିକ୍ସଚର କାମ ଟିକେ କହିବେ ଆମ ଇଏ ମୁଢ଼ିର କ'ଣ ଭାବୁଛୁ ନାହିଁ ପ୍ରୋଟିନ୍, ଏ ବି ଡି ସି ଜେଡ୍ ନା ସବୁ ପ୍ରକାର ବୁଝିପାରୁଥିବ। ଆଜି ତ ବର୍ଷା ହେଲାନି, କିନ୍ତୁ ମେଘ ପାଗଟା ଦେଇଛି, କାମଟା ଜଲ୍ଦି ସରିଗଲା। ନହେଲେ ସରିନି, ଆଉ ପାଖାପାଖି ମେନ୍ ବାଲା ସେ ତାର ପଶୁନି ପାଇପ୍ ଭିତରେ, ଏଇଟା ହେଉଛି ମେନ୍ ପଶିବା ଦରକାର, ନହେଲେ ଜି ମରିବୁ। ଠିକ୍ ଅଛି, ଖାଇକି ଆସିଲା ପରେ ଆପଣଙ୍କୁ ଦେଖେଇବି। ଖାଇ ପିଇକି ମୁଁ ଆସିଥିଲି ମାନୁକୁ ନେବା ପାଇଁ, ଆଉ ଦେଖିଲା ବେଳକୁ ବର୍ଷା ଗାଡ଼ିର ହେଇଠି ଥୁଆ ହେଇଛି। ମାନ ଗାଡ଼ିର ପମ୍ପଚର ହେଇଯିବ, ଘୋଡ଼ାଘୋଡ଼ି କଲେ। ତ ଏଠି ଆମେ ବର୍ଷା ପବନକୁ ଖାତିର ନକରି ଆମେ ଆମ କର୍ମ ସହିତ ଯୋଡ଼ି ହେବା ପାଇଁ ଟାଣି ହେଇକି ଆସିଥିଲୁ ତାଙ୍କ ଘରଟିକି, ଯେଉଁଠି କାମ ଆମର ହେଉଥିଲା। ଆଉ ଦେଖିପାରୁଥିବେ ପାହାଡ଼ର ମାନେ ଉପରେ କେଉଁ ଭଳିଆ ଦୃଶ୍ୟ ଦେଇଛି, ମେଘ ପୁରା ଆସିକି ପାହାଡ଼ ଉପରେ ଆସିକି ରହିଲେ, ମାନେ କେତେ ସୁନ୍ଦର ଭାବୁଥା। ଏଇଭଳିଆ ଟାଇମ୍ରେ ଯଦି ସେ ପାହାଡ଼ ଉପରକୁ ପଳେଇବ ତ କେଉଁ ଭଳିଆ, ମାନେ ତୁମର ଗୋଟେ ସିନ୍ ଗୋଟେ କ୍ରିଏଟ୍ ହେଇଛି ତୁମ ପାଖରେ ହେଲା। ତ ସେଇଠି ଫଟୋ ଉଠିବ ଭଲ, ମାନେ ପାଗ ତ ଅଲଗା ପାଗ, ଯଦି ଘଡ଼ଘଡ଼ି ମାରିଲା ଗଲା। ତ ଏଇ ଧଳା ଘରେ ଆମର କାମ ହେଉଛି। ଠିକ୍ ଅଛି, ଦେଖନ୍ତୁ ପୁରା ବିଲ ପଟ ସାଇଡ଼୍, ମାନେ ସେ ଲୋକ ଯେଉଁ ରହିଛି ଘରେ, ବର୍ଷା ପବନ ମାନେ ଭାଇ ତାର ଗୋଟେ ଅଲଗା ପ୍ରକାର ମଜା ଭ୍ୟୁ ସେ ଦେଖିବାକୁ ମିଳିଥାଏ ହେଲା। ଏଠି ପୁରା ମୁଁ ଖୁସି ହେଇକି ଆସିଥିଲି ଭାଇ, ତାରଟା ପଶିଗଲେ କାମଟା ଟିକେ ଜଲ୍ଦି ସରିଯିବ। କିନ୍ତୁ ମାନେ ସେ ଏତେ ଛୋଟ ହୋଲ୍ ସେ ପାଇପ୍, ମାନେ ସେ ପାଇପ୍ ଇଞ୍ଚିକା ପାଇପ୍ ପଡ଼ିଛି, ଯେଉଁଥିରେ ଆମର 5ଟା ତାର ଆରାମସେ ଯାଇପାରିବ। କିନ୍ତୁ ସେ କ'ଣ କରିଛି, ଇଲେକ୍ଟ୍ରିକ୍ ବାଲା ପାଇପ୍କୁ ବାଡ଼ିକି ଚେପା କରିଦେଇଛି। ତ ସେଥିପାଇଁ 2ଟା ତାର ବି ଆରାମସେ ଯାଉନି। ଠିକ୍ ଅଛି, ତ ସେଥିପାଇଁ ମୋତେ ଖୋଲିବାକୁ ଆଗକୁ ପଡ଼ୁଛି ବାରମ୍ବାର, କାରଣ ମାନେ ମୁଁ ବହୁତ 3 ଥର ଖଣ୍ଡେ ଟ୍ରାଏ କଲିଣି, ତ ସେଥିପାଇଁ ଯାଉନି। ଏଠି ତଥାପି ବର୍ଷା ଟିକେ ପାଗ ନେଇଯାଉଛି ମୁଁ, ଆଉ ତ ସିଆଡ଼େ ତ ଦୁଃଖ ଲାଗୁଛି, ଆଉ ଟିକେ ଦେଖିଦେବା, ଟିକେ ମନ ଖୁସି ହେଇଯିବ। ତ ସେଥିପାଇଁ ମନ କହୁଥିଲି କ୍ୟାମେରା ବୁଲାବୁଲି, ଆଉ ବହୁତ କୋସିସ୍ କଲା ପରେ ଆମର ହେଲା ନାହିଁ। ତ ସେଥିପାଇଁ ଆମକୁ କାନ୍ଥରେ ହୋଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲୁ ନା, ତାଙ୍କ ଉପରେ ଗୋଟେ ସିଲିଂ ହେଇଥିଲା, ତ ସେ ସିଲିଂରେ ଆମକୁ ତାରଟାକୁ ପଶିବାକୁ ପଡ଼ିବ ହୋଲ୍ କରିକି। ତ ସେ ସିଲିଂ ଉପରେ ଆଣିକି ଆମକୁ କାନ୍ଥ ପାଟେ ହୋଲ୍ କରିବାକୁ ପଡ଼ିବ। ହୋଲ୍ କରିସାରିଲା ପରେ ସେପଟକୁ ଆମକୁ ତାରଟା ଛାଡ଼ିବାକୁ ପଡ଼ିବ। ତ ମାନେ ଏତେ ପାଲା ଗୋଟେ ଛୋଟ ପ୍ରୋବ୍ଲେମ୍ ପାଇଁ। ଠିକ୍ ଅଛି, ତ ଦେଖିପାରୁଥିବେ ମୁଁ ତାର ଏପଟକୁ ଫୋପାଡ଼ି ଦେଇଥିଲି ଆଣିବା ପାଇଁ। ଏବେ ମୋବାଇଲ୍ କ୍ୟାମେରାଟା ଅନ୍ କରିକି ମୋବାଇଲ୍ କ୍ୟାମେରା ଦେଖୁଥିଲି, ମୁଁ ଲାଇଟ୍ଟା ଲଗେଇକି କ୍ୟାମେରାଟା ତାରଟା ଦେଖୁଥିଲି କେଉଁଠି ଅଛି ବୋଲି। ଠିକ୍ ଅଛି, ଦେଖୁଥିଲି ଏଇଟା ଆମର ତାରଟା ଥୁଆ ହେଇଯାଇଛି, ମାନେ ସେଇଠି ମୁଁ ପକେଇଥିଲି ଉପରେ। ଆଉ ଏଠି ତ ଆମର ଗୋଟେ ହୋଲ୍ କରିବାକୁ ଯେମିତି ହେଲେ ପଡ଼ିବ, ନହେଲେ ସେପଟକୁ ତାର ଯିବନି। ତ ସେଥିପାଇଁ ଦେଖନ୍ତୁ ହୋଲ୍ କରିକି ମୁଁ ତାର ଏପଟକୁ ଆଣି ଦେଇଥିଲି।
ସାଙ୍ଗମାନେ ହେଉଛି କ୍ୟାମେରାଟା ଲଗେଇଥାଏ ଠିକ୍ ଅଛି। ଶୀଘ୍ର କ'ଣ ନା ବର୍ଷା ମାନେ ବହୁତ ବର୍ଷା ହେଲା ଠିକ୍ ଅଛି। ତ ବର୍ଷା ଯୋଗୁଁ ମୁଁ ଆଉ ଟିକେ ଭିଡ଼ିଓ ଗୋଟେ କରିପାରିଲିନି ଠିକ୍ ଅଛି। ମୋର 5ଟା କ୍ୟାମେରା ଅନ୍ ହେଇଯାଇଥିଲା। ଯାଇକି ମୁଁ ଘରକୁ ଆସିଥିଲି ଠିକ୍ ଅଛି। ତ ଆଜି ଭିଡ଼ିଓ ଟିକେ ଭଲ ଲାଗିଥିଲା। ତ ଦେଖୁଛି ଏବେ ବି ବର୍ଷା ହେଉଛି ସାଉଣ୍ଡ ଶୁଭାଯାଉଛି ଆପଣଙ୍କୁ। ତ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ବି ଏତିକି, ଟାଟା।